ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my first vlog. ମୋତେ ଦେଖି ଡରିଗଲେ ନା କ'ଣ? ନାଇଁ ନାଇଁ, ସେମିତି କିଛି ନୁହଁ। ଆଜି ମୋ ବର୍ଥଡେ, ସୋ ମୁଁ ଟିକେ ରେଡ଼ି ହେଇଥିଲି ଗୋଟେ ଛୋଟ ମୋଟ ସେଲିବ୍ରେଟ୍ ପାଇଁ। ତ ମୋର ଗୋଟେ ସିମ୍ପଲ୍ ବର୍ଥଡେ ସେଲିବ୍ରେଟ୍ କରିବା ପୂର୍ବରୁ ମୁଁ ଭାବିଲି ଆଗେ ଭଗବାନଙ୍କ ଆଶୀର୍ବାଦ ନେବାଟା ବହୁତ ହି ଜରୁରୀ। ଦେଖିପାରୁଥିବେ କେତେ ଜୋରେ ଖରା ହଉଛି। ହେ ଭଗବାନ! ତ ଆମେ ଆସିକି ଖରାରେ ମନ୍ଦିର ପାଖରେ ପହଞ୍ଚିଗଲୁ। ସୋ ମୁଁ ଫାଇନାଲି ମନ୍ଦିରରେ ଆସି ପହଞ୍ଚିଗଲି ଆଉ ଭଗବାନଙ୍କ ପାଖରେ ଆସି ଭୋଗ ଲଗେଇଦେଲି ଆଉ ଆଶୀର୍ବାଦ ବି ନେଇଯାଉଛି। ଭଗବାନଙ୍କ ଆଶୀର୍ବାଦ ବିନା ତ ମୋର କୌଣସି କାମ ଆଗକୁ ଷ୍ଟାର୍ଟ ବି ହୁଏନି। ସିଏ ହିଁ ମୋ ଲାଇଫ୍ର ସବୁଠୁ ଇମ୍ପୋର୍ଟାଣ୍ଟ। ଫାଇନାଲି ମନ୍ଦିରରୁ ଆମେ ପଳେଇ ଆସିଲୁ। ପ୍ରବଳ ଖରା ହେଉଛି। ଆମେ ଆସି ଗୋଟେ ଛାଇରେ ଠିଆ ହେଇଛୁ ଗଛ ମୂଳେ, ଦେଖିପାରୁଥିବେ। କେମିତି ଘରକୁ ଯିବୁ କିଛି ବୁଦ୍ଧି ବାଟ ବି ଦେଖାଯାଉନି। ଭାବିଲୁ ଯଦି ବାହାରକୁ ଆସିଛୁ, ତାହେଲେ ଗୋଟେ ଛୋଟ ମୋଟ ସେଲିବ୍ରେଟ୍ ପାଇଁ ଗୋଟେ କେକ୍ ନେଇଗଲୁ ଆଉ ପେଷ୍ଟ୍ରି ବି କିଛି ନେଇଥିଲୁ। ଆଉ କ୍ରିମ୍ ରୋଲ୍ ଖାଇବାକୁ ବି ମୋର ବହୁତ ଇଚ୍ଛା ଥିଲା, ସୋ ମୁଁ କ୍ରିମ୍ ରୋଲ୍ ବି ନେଇଯାଇଥିଲି ଖାଇବା ପାଇଁ। ଏତେ ଜୋରେ ଖରା ଗରମ ସହିତ ଲଢ଼େଇ କରି ଆମେ ଆସି ଘରେ ପହଞ୍ଚିଗଲୁ। ଗାଧେଇ ପାଧେଇ ବାବୁମାନେ ରେଡ଼ି ହେଇଯାଇଛନ୍ତି। ଆଜି ମୁଁ ତାଙ୍କ ପାଖରେ କର୍ନଫ୍ଲେକ୍ସ ଆଉ କ୍ଷୀର, ଏଠାରେ ଅଛି ସର, ଭୋଗ ଲଗେଇ ଦେଇଛି। ହେଇଯାଇଥିଲା ଡିନର୍ ଟାଇମ୍, ସନ୍ଧ୍ୟାବେଳ। ଆଉ ଦିନ ସାରା ଯାହା ସବୁ ଭିଡ଼ିଓ ସବୁ ମୋ ସର୍ଟସରେ ଅଛି, ଆପଣ ଯାଇକି ସର୍ଟସରେ ଦେଖିପାରିବେ। ଆଉ ଡିନରରେ ଆଜି ବନେଇଥିଲା ମାମାଲି ପିଠା ଆଉ ବାବୁମାନଙ୍କ ପାଇଁ ବି ମୁଁ ମାନେ କାଟି ଦେଇଥିଲି ବାବୁମାନଙ୍କ ସହିତ ପିଠା, ତାଙ୍କୁ ବି ଖୁଆଇ ଦେଇଥିଲି। ତାପରେ କୋକୋ ବି ମୋ ପାଖରେ ବସିଥିଲା ଖାଇବ ବୋଲି, କୋକୋ ବି ଖାଇ ଦେଇଥିଲା। ଏମିତି ଗୋଟେ ସ୍ମଲ୍ ଭାବେ ମୁଁ ମୋର ବର୍ଥଡେଟା ସେଲିବ୍ରେଟ୍ କରିଦେଲି। ଡିନରରେ ବନିଛି ଆମର ପିଠା। ଏଇଟା ଷ୍ଟିମ୍ ବାଲା ପିଠା ଆଉ ଏଇଟା ହେଉଛି ଆଳୁ ପକୋଡ଼ି ଆଉ ଆଳୁ ମଟର ତରକାରୀ। ସବୁ ଯେତିକି ବି ଡିନର ପ୍ରିପାରେସନ୍ ମାମାଲି କରିଛି। ସୋ thank you Mamali. ଗଲାଣି ରାତି 10ଟା, ତ ଆମେ ଚାଲିଲୁ ଶୋଇବାକୁ। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରାଧେ ରାଧେ, ଗୁଡ୍ ନାଇଟ୍।